ଟଙ୍କା। ବିଶେଷ ଘୋଷଣା ଏ ବର୍ଷର ସବୁଠାରୁ ଆକର୍ଷଣୀୟ ଖେଳ ପାଣି ପହଁରା। ପାଣି ପହଁରା ପ୍ରଥମ ପୁରସ୍କାର 1001 ଟଙ୍କା, ଦ୍ୱିତୀୟ ପୁରସ୍କାର 4ଟା ବେଳେ ଷ୍ଟାର୍ଟ ହେବ ଆମର ଏ ବର୍ଷର ମୁଖ୍ୟ ଖେଳ। ଅଧିକା ହେଇଯିବ କିନ୍ତୁ ମଦ୍ୟପାନ କରିନଥିବ ଏବଂ ଆଗ ଏଇଟାକୁ ଦେଖ ଦେଖିଲ विशेष खेल पानी पहरा प्रथम पुरस्कार हो जाए।
देखो सेसा संगात जाऊ Next.
Ronaldo Kyle Montes Sananoi Music Jaturai Montes Kurta